ଭୂତବାଲା ଟପିକ୍ ଆଣିକି ଲୋକଙ୍କ ଇମୋସନ୍ ସହିତ ଯାହା ଖେଳିଲ, ଏବେ ଗୋଟେ ଛୁଆ ସହିତ ତୁମେ ଖେଳୁଛ, ତାକୁ ଆଣିକିନା କ୍ୟାମେରା ସାମ୍ନାରେ ଯାହା କରୁଛ କିଛି ଭ୍ୟୁଜ୍ ପାଇଁ, ଏସବୁ ଜିନିଷ କ'ଣ ଠିକ୍? ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲିମା। ତ ଫ୍ରେଣ୍ଡସ୍, ଲାଷ୍ଟ କିଛି ଦିନ ହେଲାଣି ଆପଣମାନେ ଦେଖୁଥିବେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ଟିକେ କମ୍ ସେୟାର କରୁଛି। ଆକ୍ଚୁଆଲି ଗୋଟେ ଟପିକ୍ ଉପରେ ବେଶୀ ଡିସ୍କସନ୍ କରୁଛି, ତ ସେଇ ଟପିକ୍ ଉପରେ ଆଜି ବି ଡିସ୍କସ୍ କରିବା ପାଇଁ ମୁଁ ଆସିଛି, ବଟ୍ ସେଇଠି କିଛିଟା ଟ୍ୱିଷ୍ଟ ଅଛି। ତ ସେ ଭୂତବାଲା ଟପିକ୍ ସହିତ ଏବେ ଆଡ୍ ହେଇଯାଇଛି ଗୋଟେ ଆଡପ୍ଟେଡ୍ ବେବି, ତ ଚାଲନ୍ତୁ ତା ଉପରେ କିଛି ଡିସ୍କସନ୍ କରିନେବା। ତା ଆଗରୁ କହିରଖିବି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ସେଇ ଯେଉଁ ମ୍ୟାଡ଼ାମ୍ ଯାହା ଦେହରେ କି ଭୂତ ଲାଗିଥିଲାଣି, ତାଙ୍କ ଉପରେ ମୁଁ ବହୁତ ସାରା କଥା ଅଲରେଡ଼ି ମୋ ଚ୍ୟାନେଲ୍ରେ କହିସାରିଲିଣି, ତ ମୁଁ ଏକା ନୁହେଁ, ଏମିତି ବହୁତ ସାରା ଚ୍ୟାନେଲ୍ ଆସିକି କହିସାରିଲେଣି, ଫିର୍ ବି ସେ ଜମା ବି ସୁଧୁରିବା ନାଁ ଦେଉନାହାନ୍ତି। ଆଉ ମୋତେ ଲାଗୁଛି ସେ ଭୂତ ସେମାନଙ୍କୁ ଡରେଇବା ପାଇଁ କମ୍ ଆସୁଥିଲା, ମୋତେ ଲାଗୁଛି ଭ୍ୟୁଜ୍ ଦେବା ପାଇଁ ବେଶୀ ଆସୁଥିଲା ବୋଧେ। ଏତେ ବି ଆକ୍ଟିଙ୍ଗ କେହି ଜଣେ କରିପାରେ? ତ ସେ ଭୂତର କାହାଣୀ ତ ଏବେ ଦ ଏଣ୍ଡ ହେଇସାରିଛି, ଆପଣମାନେ ଯେଉଁମାନେ ତାଙ୍କ ଚ୍ୟାନେଲ୍ ଦେଖୁଥିବେ ସେମାନେ ହିଁ ଜାଣିଥିବେ। ତ ମୋର କଥା ହେଉଛି, ଏଇ ଯେଉଁ ଏମାନେ ଏତିକି ଆକ୍ଟିଙ୍ଗ କରିକିନା ଏଇ ଯେଉଁ ସ୍କ୍ରିପ୍ଟେଡ଼ ସବୁ ଗୋଟେ ଦେଖେଇଲେ ଲୋକଙ୍କୁ, ଆଉ କହିଲେ କି ହଁ ଏଇ ଜିନିଷଟା 100% ମାନେ ସତ ଥିଲା, ଜଣେ ହଁ ମୁଭି ସୁଟ୍ କରୁଛି କିମ୍ବା କୌଣସି ସିରିଏଲ୍ କରୁଛି, ତ ସେଇଠି ଗୋଟେ ରିହର୍ସାଲ୍ କରିକିନା ସ୍କ୍ରିପ୍ଟ ପଢ଼ିକିନା ଏଇସବୁ ଆକ୍ଟିଙ୍ଗ କଲା ଗୋଟେ ଅଲଗା କଥା, କିନ୍ତୁ ତୁମେ ଗୋଟେ ସୋସିଆଲ୍ ମିଡ଼ିଆରେ ଆସିକିନା ଏତେ ଲୋକଙ୍କୁ, ଲକ୍ଷାଧିକ ଲୋକଙ୍କୁ, ମାନେ 4 ଲକ୍ଷ 5 ଲକ୍ଷ ଲୋକଙ୍କୁ ମାନେ ଏଇସବୁ ମିଛ ଜିନିଷ ଦେଖେଇକିନା ତାଙ୍କର ଇମୋସନ୍କୁ ହର୍ଟ କରିକିନା ପୁଣି ଦାବି ରଖୁଛ କି ଏଇଟା 100% ସତ ଥିଲା, କି ହଁ ଭୂତ ଲାଗିଥିଲା ଆଉ ଏବେ ଭୂତ ଛାଡ଼ିଯାଇଛି ବୋଲି, ଏଇଟା କେମିତି ପସିବଲ୍ ହେଇପାରିବ? ଆଉ ମୋତେ ଯେତିକି ଲାଗୁଛି ଏଇଟା ଦେଖିବେ ଆପଣମାନେ, ଯଦି ଭ୍ୟୁଜ୍ ଟିକେ ଡାଉନ୍ ହେଇଗଲା ପୁଣି ଆଉ ଥରେ ଏଇସବୁ ଜିନିଷ ଚାଲିବ। କିଛି ଭ୍ୟୁଜ୍ ପାଇବା ପାଇଁ ଏମାନେ ଏତେ ତଳକୁ ଖସିଯାଆନ୍ତି, ଆଉ ଏମାନେ ବୋଧେ ମୋତେ ଲାଗୁଛି ଏମାନଙ୍କ ଉପରେ 100ଟା ଭିଡ଼ିଓ ବନେଇଦେଲେ ବି କେହି ଏମାନେ ସୁଧୁରିବାର ନାଁ ନୁହନ୍ତି। ତାଙ୍କର ଯେଉଁ ଫାର୍ଷ୍ଟ ଡେର ଭିଡ଼ିଓ ଯେଉଁଠୁ ବି ତାଙ୍କୁ ଭୂତ ଲାଗିବା ଆରମ୍ଭ ହେଇଥିଲା, ମୁଁ ଆଗରୁ ବି କହିଛି ସେଇ ଭିଡ଼ିଓଟା ମୁଁ ବହୁତ ଭଲସେ ଦେଖିଥିଲି। ତ ସେ ଗୋଟେ ଜଙ୍ଗଲରେ ଏମିତି ଚାଲି ଚାଲିକି ଯାଉଥିଲେ, ତାପରେ ଗୋଟେ ଏମିତି ଫୋନ୍ ଧରିକିନା ଯେମିତି ମାନେ ବ୍ଲଗ୍ ସୁଟ୍ କରାହୁଏ ଏମିତି ସୁଟ୍ କରୁଛନ୍ତି, ହଠାତ୍ରେ ତାଙ୍କ ଆଖି ଗୁଡ଼ା ପୁରା ବଡ଼ ବଡ଼ ହେଇଗଲା ଆଉ ସେ ସେଠି ପୁରା ବେହୋସ ହେଇକି ପଡ଼ିଯିବା ଭଳିଆ ହେଇଗଲେ। ଠିକ୍ ଅଛି, ମୁଁ ଯେତିକି ନୋଟିସ୍ କଲି ମୁଁ ସେଇଟା କହୁଛି। ତାପରେ କ'ଣ ହେଲା ନା, ତାଙ୍କର ଯେଉଁ ଫୋନ୍ଟା ଏମିତି ଭାବରେ ମାନେ ଉପରକୁ ହେଇକି ପଡ଼ିଲା, ଯେମିତିକି ତାଙ୍କ ହଜବେଣ୍ଡଙ୍କର ମାନେ ଯେତେବେଳେ ଦୌଡ଼ିକି ଆସିବେ ତାଙ୍କ ପାଖକୁ ବି କ'ଣ ହେଲା ବୋଲି ତାଙ୍କ ଫେସ୍ଟା ଯେମିତି ନିହାତି ଆସୁଥିବ, ସେଇଟା ବି କ୍ୟାମେରାର ଏଙ୍ଗେଲ୍ ଚେଞ୍ଜ ହେଲା, ଯେତେବେଳେ ସେ ପଡ଼ିଲେ ଗୋଟେ ଟାଇପ୍ର ଏଙ୍ଗେଲ୍ ଥିଲା, ସାଙ୍ଗେ ସାଙ୍ଗେ ସେଠି ଗୋଟେ କଟ୍ ଲଗେଇ ଦିଆହେଇଛି, ତ ମୋବାଇଲ୍ଟାକୁ ଅବଭିୟସ୍ଲି ସେଟ୍ କରାହେଇଥିବ, ତାପରେ ଏଠି ଗୋଟେ ଛୋଟ ଛୁଆ ବି ସେ ପାଖରେ ଥିଲା, ସେ କହୁଛି କ୍ୟା ହୁଆ। ତ ଏମିତି କିଛି ତାଙ୍କର ସ୍କ୍ରିପ୍ଟେଡ଼, ଯେହେତୁ ଏଇଟା ସ୍କ୍ରିପ୍ଟେଡ଼ ଥିଲା ତ ଅବଭିୟସ୍ଲି ସେଇ ଜିନିଷଟା ତ କ୍ୟାମେରା ଏଙ୍ଗେଲ୍ ଚେଞ୍ଜ କରିବାକୁ ହିଁ ପଡ଼ିବ, କାହିଁକି ପଡ଼ିବା ଟାଇମ୍ରେ ହଠାତ୍ରେ ଫୋନ୍ଟା ଏପଟ ସେପଟ ହେଇଥିବ, ତ ଏଙ୍ଗେଲ୍ଟା ଠିକ୍ କଲେ ତ ଲୋକ ସମସ୍ତେ ଦେଖିବେ, ତାଙ୍କ ହଜବେଣ୍ଡ ଆସିକି ତାଙ୍କୁ ଉଠାଉଛନ୍ତି ଡାକୁଛନ୍ତି। ତାପରେ କିଛି ସମୟ ଗଲା, ସିଏ ତାଙ୍କ ୱାଇଫ୍କୁ ଡାକି ଚାଲିଛନ୍ତି ଡାକି ଚାଲିଛନ୍ତି, ସିଏ ତ ଉଠୁନାହାନ୍ତି, ଭାଇ ଉଠିବେ କେମିତି, ସେଇଟା ତ ସ୍କ୍ରିପ୍ଟେଡ଼ ଅଛି ନା, ତ ସ୍କ୍ରିପ୍ଟରେ ଲେଖା ହେଇଛି କି ତ କିଛି ମିନିଟ୍ ପାଇଁ ଥିବ ନା, ତ ସେ କିଛି ମିନିଟ୍ କିମ୍ବା କିଛି ସେକେଣ୍ଡ ପାଇଁ ତ ସେ ଯେତେ ଡାକିଲେ ବି ଆପଣ ଶୁଣିବେନି ଯେହେତୁ ସେଇଟା ସ୍କ୍ରିପ୍ଟେଡ଼। ସବୁ ଜିନିଷ କରିକିନା ସେମାନେ ସୋସିଆଲ୍ ମିଡ଼ିଆରେ ଆସିକି ଲୋକଙ୍କୁ ଭୁଲ ଇନଫର୍ମେସନ୍ ଦେଉଛନ୍ତି କି ଭୂତକୁ ମାନେ ଟ୍ରଷ୍ଟ କରନ୍ତୁ, ଭୂତ ବୋଲି ଗୋଟେ ଦୁନିଆର କିଛି ଜିନିଷ ଅଛି, ଭୂତ ଏମିତି ବି କରିପାରେ ସେମିତି ବି କରିପାରେ। ଆଉ ଏତେ ଆକ୍ଟିଙ୍ଗ, ଆପଣମାନେ ଯଦି ତାଙ୍କ ଭିଡ଼ିଓ ଦେଖୁଥିବେ ଆଉ ପୋଜ୍ କରିକିନା ବେକ୍ କରିକିନା ଦେଖୁଥିବେ, ତ ଆପଣମାନେ ପୁରା ଜାଣିପାରିବେ, ପୁରା ଧରିପାରିବେ କି ସେମାନେ କେଉଁ ଜାଗାରେ ଆକ୍ଟିଙ୍ଗ କରୁଛନ୍ତି। ଆଉ ମୁଁ ଯେମିତିକି ଆଗରୁ ବି କହିଥିଲି କି ମାନେ ସେମାନେ ବହୁତ ଜାଗାରେ କଟ୍ ଲଗେଇବା ପାଇଁ ଆକ୍ଚୁଆଲି ଭୁଲି ଯାଆନ୍ତି, ବୋଧେ ହେଇଯାଏ ନା,
ମାନେ ଏଡିଟିଂ ଟାଇମ୍ରେ ବେଳେବେଳେ ସେମିତି ବି ହେଇଯାଏ, ମାନେ ଆପଣ କଟ୍ ଲଗେଇବା ପାଇଁ ଚାହୁଁଥିବେ କିନ୍ତୁ ସେଠି ହୁଏତ ବାଇ ମିଷ୍ଟେକ୍ କଟ୍ ଲଗେଇ ନଥିବେ, ରହିଯାଇଥିବ, ସେମିତି ବି ହୁଏ। ତ ଏଇଟା ତ ଥିଲା ତାଙ୍କର ଭୂତବାଲା ଷ୍ଟୋରି। ତାପରେ ତ ସେ ଯେଉଁଭଳିଆ ଭାବରେ ଆକ୍ଟିଂ କରିଛନ୍ତି, ଡ୍ରାମା କରିଛନ୍ତି, ସମସ୍ତେ ତାଙ୍କ ଭିଡ଼ିଓ ଦେଖିଥିବେ, ଜାଣିଥିବେ। ତାପରେ ଏବେ ଆସିଛି ଆଉ ଗୋଟେ ଟପିକ୍, ଯେଉଁଟାକି ସେମାନେ ଗୋଟେ ଛୁଆଟାକୁ ଆଡପ୍ଟ କରିକି ଆଣିଛନ୍ତି ବୋଲି କହୁଛନ୍ତି। ବାକି ଆଡପ୍ଟ କରିକି ଆଣିବାଟା ଏମିତି ହୁଏନି। ଯଦି ସେମାନେ ତାଙ୍କର କେଉଁଠୁ ଆଣିଛନ୍ତି କ'ଣ କରିଛନ୍ତି ତ ମୁଁ ଡିଟେଲ୍ସରେ କହିପାରିବିନି, ବଟ୍ ମୁଁ ଯେତିକି ଜାଣିବା ଭିତରେ କେଉଁଠୁ ଯଦି ଆମେ ଗୋଟେ ବେବି ବା ଚାଇଲ୍ଡ ଆଡପ୍ଟ କରୁଛୁ ତ ତା ପଛରେ ଆପଣଙ୍କୁ ବହୁତ ସାରା ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ବହୁତ ଜାଗାରେ ମାନେ ବହୁତ କିଛି ଜିନିଷ ଅଛି ମୁଁ ଯେତିକି ଜାଣିଛି। ତ ସେଇସବୁ ତ ଫାର୍ଷ୍ଟ କଥା କିଛି କରିନାହାନ୍ତି, ଆଉ ମୋତେ ଲାଗୁଛି କିଛି ଦିନ ପରେ ସେଇଟା ବି ସେମାନେ କହିବେ ବୋଧେ ଏଇଟା ଫେକ୍ ଥିଲା ଆଉ ସେ ଛୁଆଟା ରହିଲାନି ତ ତାକୁ ଆମେ ତା ଘରକୁ ପଠେଇଦେଲୁ କିମ୍ବା କିଛି ବି, ଏମାନେ ନିହାତି ମୋତେ ଲାଗୁଛି କହିବେ ବୋଲି। ଆଉ ଯେଉଁଦିନ ସେମାନେ ସେଇ ଜିନିଷଟା କରିବେ ତ ମୁଁ ଡେଫିନେଟ୍ଲି ଗୋଟେ ଲମ୍ବା ଚଉଡ଼ା ଭିଡ଼ିଓ ତାଙ୍କ ଉପରେ ଆଣିବି। ଆଉ ସେଇ ଛୁଆଟା ଆକ୍ଚୁଆଲି କ'ଣ ହେଉଛି ନା, ତାକୁ ଏମାନେ ଯେଉଁଭଳିଆ ଭାବରେ ଟ୍ରିଟ୍ କରୁଛନ୍ତି, ମେ ବି ନ୍ୟୁ ଅଛି କି କ'ଣ ମୁଁ ତ ଏବେ ପର୍ଯ୍ୟନ୍ତ ବୁଝିପାରୁନି। ସେ ଆକ୍ଚୁଆଲି ମୋତେ ଡାଉଟ୍ ହେଉଛି କି ତାଙ୍କର ସେଇ ତଳ ଯେଉଁ ଘରେ ତାଙ୍କର କିଏ ଫ୍ୟାମିଲିର ଯେଉଁ କିଏ ଅଛନ୍ତି ଆଉ ଫିର୍ କିଏ ତାଙ୍କର ରିଲେଟିଭ୍ କି କ'ଣ ହେବେ, ମୋତେ ଲାଗୁଛି ବୋଧେ ତାଙ୍କ ଘରକୁ କେହି ଆସିଛି ଗୋଟେ ଛୁଆ ଆଉ ଏମାନେ ତାକୁ ଆଣିକିନା ଯେତିକି ସମୟ ଭିଡ଼ିଓ ବନାଉଛନ୍ତି ରଖୁଛନ୍ତି ଭଳିଆ ମୋତେ ଫିଲ୍ ହେଉଛି। ଆଉ ତା ସହିତ ଏମାନେ ଯେଉଁଭଳିଆ ଭାବରେ ବିହେଭ୍ କରୁଛନ୍ତି, ତାକୁ ମାନେ ଗୋଟେ କ'ଣ କହିବି ଲିକ୍ୱିଡ୍ କିଛି ଆଇଟମ୍ ଖୁଆଇବା ପାଇଁ ମୁଁ ଗୋଟେ ଦେଖିଲି କ୍ଲିପ୍ଟା, ଏମିତି ଭାବରେ ତାକୁ ଜାଙ୍କି ମାଡ଼ିକି ଖୁଉଛନ୍ତି। ମାନେ ମୁଁ ବି ଦେଖିଛି ଛୋଟ ଛୁଆମାନେ ଖାଇବା ପାଇଁ ଖୋଜନ୍ତିନି, ଜିଦ୍ କରନ୍ତି ଆଉ ତାଙ୍କୁ ଜାଙ୍କି ମାଡ଼ିକି ଖୁଆ ବି ଯାଏ, ବଟ୍ ଏଇଭଳିଆ ଭାବରେ ବିଲକୁଲ ବି ନୁହେଁ। ଫ୍ୟାମିଲି ସପୋର୍ଟ କରୁଛନ୍ତି ପୁରା, ସେ ଗୋଟେ ସୋସିଆଲ ମିଡ଼ିଆରେ କୁହନ୍ତିନି ନା ମାନେ ସେ ଡ୍ରାମା କ୍ରିଏଟ୍ କରିବା ଏମାନଙ୍କଠୁ କେହି ଶିଖିବ। ତମେ ତ ଭୂତବାଲା ଟପିକ୍ ଆଣିକି ଲୋକଙ୍କ ଇମୋସନ୍ ସହିତ ଯାହା ଖେଳିଲ, ଏବେ ଗୋଟେ ଛୁଆ ସହିତ ତମେ ଖେଳୁଛ, ତାକୁ ଆଣିକିନା କ୍ୟାମେରା ସାମ୍ନାରେ ଯାହା କରୁଛ କିଛି ଭିୟୁଜ୍ ପାଇଁ, ଏସବୁ ଜିନିଷ କ'ଣ ଠିକ୍? ଆଉ ଏଇମାନଙ୍କ ପାଇଁ ନା ମୁଁ 100ଟା ଭିଡ଼ିଓ କ୍ରିଏଟ୍ କଲେ ବି କମ୍ ପଡ଼ିଛି, ମାନେ ଏତେ ଡ୍ରାମା କ୍ରିଏଟ୍ କରୁଛନ୍ତି। ୟାଙ୍କର ବ୍ଲଗ୍ ଚ୍ୟାନେଲ୍ରେ ମୁଁ ଡେ ୱାନ୍ରୁ ମାନେ ପ୍ରାୟ ବହୁତ ଗୁଡ଼ା ଭିଡ଼ିଓ ସ୍କ୍ରୋଲ୍ କରିକି ତଳକୁ ତଳକୁ ଦେଖିଲି, କୌଣସି ଗୋଟେ ଭିଡ଼ିଓର ସତ୍ୟତା ନାହିଁ। ଯେମିତିକି ମୁଁ ଆପଣମାନଙ୍କ ସହିତ ମୋର ଡେଲି ଲାଇଫ୍ ସେୟାର କରୁଛି, ତ ଯେଉଁଟା ମୁଁ ସେଇଟା ହିଁ ସେୟାର କରିବି। ଯେତିକି ମୋ ଲାଇଫ୍ରେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ମାନେ ସୋସିଆଲ୍ ମିଡ଼ିଆରେ ଆସିକି ମୁଁ ସେୟାର କରିବି, ମୁଁ ସେତିକି ହିଁ ଦେଖେଇବି। ଆଉ ଯେଉଁ ଜିନିଷଗୁଡ଼ା ମୁଁ ଦେଖେଇ ପାରିବିନି ତ ମୁଁ ଦେଖେଇ ପାରିବିନି ସୋସିଆଲ୍ ମିଡ଼ିଆରେ। ତ ତା ମାନେ ନୁହେଁ ଯେ ମୁଁ ସେଇ ଜିନିଷଗୁଡ଼ାକୁ ଲୁଚେଇବାକୁ ଯାଇକି କିଛି ମିଛବାଲା ଗୋଟେ ଷ୍ଟୋରି କ୍ରିଏଟ୍ କରିକି ଦେଖେଇବି, ବିଲକୁଲ ବି ନୁହେଁ। ଯେଉଁ ଟାଇମ୍ରେ ତାଙ୍କ ହଜବେଣ୍ଡ ତାଙ୍କୁ ଛାଡ଼ିକି ପଳେଇ ଯାଇଥିଲେ ସେଇ ଟାଇମ୍ର କଣ୍ଟେଣ୍ଟ ସବୁ ଏତେ ବେକାରିଆ, ଏତେ ଫାଲତୁ ସବୁ କଣ୍ଟେଣ୍ଟ ସେସବୁ, ଆଉ ଲୋକ ବି ଭାଇ ଦେଖୁଛନ୍ତି କ'ଣ ଯେ ଦେଖୁଛନ୍ତି, ତାଙ୍କୁ ଭିୟୁଜ୍ ଦେଉଛନ୍ତି ମୁଁ ବୁଝିପାରୁନି। କିନ୍ତୁ ଏବେ ଯେଉଁ ସେଇ ଛୁଆଟା ମୁଁ ଆଣିକି ନା ଏମାନେ ଯେଉଁଭଳିଆ ଭାବରେ କରୁଛନ୍ତି ମୋତେ ବିଲକୁଲ ଭି ଭଲ ଲାଗୁନି। ସେଇଥିପାଇଁ ମୁଁ ଭାବିଲି କି ନାଇଁ ଆଉ ଗୋଟେ ଭିଡ଼ିଓ ୟା ଉପରେ ମୁଁ ବନାଏ, ଆଉ ମୋତେ 100ଟା ଭିଡ଼ିଓ ଦରକାର ପଡ଼ିଲେ ବି ବନେଇବି, ବଟ୍ ମୁଁ ତା ପାଇଁ ଭାବୁଛି ଅଲଗା ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଦେବି, ଦେଖିବା ଯଦି ମୋତେ ଲାଗିବ ମୁଁ ଡେଫିନେଟ୍ଲି କରିବି। କାହିଁକି ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍ ନା, ତ ମୋତେ ବ୍ଲଗ୍ ମୁଁ ସେୟାର କରିବି ନା ଏଇସବୁ ଜିନିଷ କରିବି, ଆଉ ଯେହେତୁ ଆରମ୍ଭ କରିଛି ମୋତେ ସେଇ ଟପିକ୍ ଉପରେ କଥା ହେବା ପାଇଁ ପଡ଼ୁଛି। ଆଉ ମାନିବାକୁ ପଡ଼ିବ ତାଙ୍କ ହଜବେଣ୍ଡକୁ, ମାନେ ଯେ ୱାଇଫ୍ 5-10 ଦିନ ହେଲାଣି କହୁଛି ତାକୁ ଭୂତ ଲାଗିଛି, ସେ ବିଲକୁଲ ଖିଆପିଆ କରୁନି, ପୁରା ଛେଞ୍ଚିପିଟି ହେଉଛି, ଆଉ ଇଏ ସାର୍ ଆମର କ୍ୟାମେରା ଧରିକି ବ୍ଲଗ୍ ବନେଇବାରେ ପୁରା ବ୍ୟସ୍ତ। ତାପରେ ଗୋଟେ ରାତିର ଭିଡ଼ିଓ ମୁଁ ଦେଖିଲି, ତାଙ୍କୁ ଗୋଟେ କୋର୍ଟକୁ ନେଇକି ଯାଉଥିଲେ ଭାଇ, ସେ ସେଇଠି IPL ଦେଖି ଦେଖି ଯାଉଛନ୍ତି। ମାନେ ଆପଣମାନେ ଏଇଠୁ ଆନ୍ଦାଜା ଲଗେଇ ପାରୁଥିବେ ସେମାନେ ଏଇ ଭିଡ଼ିଓ ଯେଉଁ ଭୂତବାଲା ଭିଡ଼ିଓ ଯେଉଁ ବନାଉଥିଲେ ସବୁ, ୟା ପଛର ସତ୍ୟତା କେତେ? ତଥାପି ସେମାନେ ଦାବି କରୁଛନ୍ତି 100% ଏଇଟା ଟ୍ରୁ ବୋଲି।
ଟ୍ରୁ ଷ୍ଟୋରି, ଆମ ସହିତ ଏମିତି ହେଉଛି, ଆମ ସହିତ ସେମିତି ହେଉଛି, ଲୋକମାନେ ବୁଝୁନାହାନ୍ତି, ଲୋକମାନେ ଭିଡ଼ିଓ ବନଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଦୁନିଆ କଥା କହୁଛନ୍ତି, ତମେ ଯେତେ କହିଲେ ବି ଲୋକ ଭିଡ଼ିଓ ବନେଇବେ, କାହିଁକି ଲୋକକୁ ତମେ ଭକୁଆ ବନେଇଛ, ସେଇଥିପାଇଁ ଲୋକମାନଙ୍କର ରାଗ ଆସୁଛି ବୋଲି ଭିଡ଼ିଓ ବନଉଛନ୍ତି। ଆଉ ବାକି ରହିଲା, ଏଇ ଯେଉଁ କଣ୍ଟେଣ୍ଟ ଦେଖି ତମେ କିଛି ଲୋକଙ୍କର ବହୁତ କ୍ଷତି ବି କରିଛ, ଯେଉଁମାନେ କି ତମର କଣ୍ଟେଣ୍ଟ ଦେଖିକିନା ମାନେ ସ୍କୁଲ ଯାଉଥିଲେ, ଟ୍ୟୁସନ୍ ଯାଉଥିଲେ, ମୁଁ ଯେତିକି ଶୁଣିବା ପାଇଁ ପାଇଛି, ସେମାନେ ସନ୍ଧ୍ୟାବେଳେ ଡରିଲେ ଏଇସବୁ କଣ୍ଟେଣ୍ଟ ଦେଖିକି ଯିବା ପାଇଁ। ତମର ୱାଇଫ୍ ଯେଉଁଭଳିଆ ଭାବରେ ଛାଟିପିଟି ହେଉଛନ୍ତି, ଆଉ ତମେମାନେ ଯେଉଁଭଳିଆ ଭାବରେ ଗୋଟେ ପ୍ଲେ କରୁଛ ରୋଲ୍କୁ, ଯିଏ ଭୂତ ଲାଗିଛି ବୋଲି, ସେସବୁ ସେମାନେ ଦେଖିଥିବେ, ମେ ବି ଦେଖିକିନା ସେମାନଙ୍କ ଉପରେ ସେଇ ଜିନିଷଟା ଇଫେକ୍ଟଟା ପଡ଼ିଛି, ତ ତା ଫଳରେ ସେମାନେ ସ୍କୁଲ ଯିବା, ଟ୍ୟୁସନ୍ ଯିବା, ସ୍କୁଲ ତ ନୁହେଁ ଟ୍ୟୁସନ୍ ଯିବା, ଯେଉଁ କଥାଟା ମୁଁ ଶୁଣିଥିଲି, ସେଥିରେ ବି ତାଙ୍କୁ ଡର ଲାଗୁଛି। ହେଇଥାଏ ନା କାହାରି କାହାରି ଘର ଗୁଡ଼ା ହେଇଥାଏ କି ମାନେ ବହୁତ ନିଛାଟିଆ ଜାଗାରେ, ମାନେ ଯେମିତି ଜଙ୍ଗଲ ଟାଇପ୍ର ଥିବ, ତାପରେ କିଛି ଘର ଥିବ, ତାପରେ କିଛି ଜଙ୍ଗଲ ଥିବ, ତ ଏଇଭଳିଆ ତ ଛୁଆମାନେ ଯାଉଥିବେ ଟ୍ୟୁସନ୍ ବା ସମସ୍ତଙ୍କୁ ଦେଖିକି ଡର ଲାଗୁଥିବ, ତ ଭାବନ୍ତୁ କି ଏଇଭଳିଆ କଣ୍ଟେଣ୍ଟ ଏମାନେ ସବୁ ମାନେ ଆସିକିନା ସୋସିଆଲ ମିଡ଼ିଆରେ ଦେଉଛନ୍ତି। ଯଦି ବି ଦେଲ, ତମେ ଗୋଟେ ସୁଟ୍ କଲା ଟାଇପ୍ର ଦେଇଥାନ୍ତ, ଗୋଟେ କି ଦୁଇଟା ଭିଡ଼ିଓ ପକେଇଥାନ୍ତ, ଗୋଟେ ଷ୍ଟୋରୀ ଟାଇପ୍ର, ତାପରେ ବନ୍ଦ କରିଦେଇଥାନ୍ତ ନା। ନା, ଆମର ଯେହେତୁ ଭିୟୁଜ୍ ବହୁତ ଇନକ୍ରିଜ୍ ହେଲା, ଆମେ ଦେଇଚାଲିବୁ ଭାଇ, ଯାହାର ଯେତେ କ୍ଷତି ହେଉଛି ହଉ, ଆଉ ଏମାନଙ୍କ ପାଇଁ ସେ ରୋଷ୍ଟିଂ ଚ୍ୟାନେଲ୍ ସବୁ ଠିକ୍ ଅଛନ୍ତି। ମୋର ପଏଣ୍ଟ ଅଫ୍ ଭ୍ୟୁ ରଖୁଛି ଯେଉଁ ଜିନିଷ ଗୁଡ଼ା କି ମୋତେ ଦେଖିକି ହିଁ ଖରାପ ଲାଗୁଛି, ଯେମିତି କହିବା ପାଇଁ ବହୁତ କିଛି ଇଚ୍ଛା ହେଉଛି, ବଟ୍ ମୁଁ ବହୁତ କଣ୍ଟ୍ରୋଲ୍ କରିକି କହୁଛି। ଗୋଟେ ଛୋଟ ଛୁଆକୁ ଲାଷ୍ଟରେ ତୁମେମାନେ ଛାଡ଼ିଲନି, ତାକୁ ବି ୟୁଜ୍ କରିବାରେ ଲାଗିଗଲ, ତ ଚାଲନ୍ତୁ ଭିଡ଼ିଓଟା ଆଉ ବଡ଼ କରିବିନି ବେଶୀ, ମୋତେ ଏତିକି ବା ସେୟାର କରିବାର ଥିଲା। ମୁଁ ଯେମିତିକି କହିଛି, ମୋତେ ଲାଗିବ ଯଦି ମୁଁ ଆଉ ବି ବହୁତ କିଛି କଥା ସେୟାର କରିବି। ଆଇ ହୋପ୍ କି ଆଜିର ଭିଡ଼ିଓଟାରୁ ଆପଣମାନେ ବି କିଛିଟା ବୁଝିପାରିଥିବେ, ଆଉ ଯେଉଁମାନେ ତାଙ୍କ ଭିଡ଼ିଓ ଦେଖୁଛନ୍ତି ଦୟାକରିକି ଯାଇକି ତାଙ୍କୁ କମେଣ୍ଟ କରନ୍ତୁ କି ସେଇ ଛୁଆଟା ସହିତ ଏଟଲିଷ୍ଟ ସେମାନେ ଏଇଭଳିଆ ଭାବରେ ଟ୍ରିଟ୍ ନ କରନ୍ତୁ, ଆଉ ତାକୁ ଏଟଲିଷ୍ଟ କଣ୍ଟେଣ୍ଟ ବନେଇକିନା ୟୁଜ୍ ନ କରନ୍ତୁ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।